ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ। 26 ବର୍ଷ ପରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ପଡୁଥିଲେ ମଧ୍ୟ କରୋନା କଟକଣା ପାଇଁ ଏଥର ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। ବିଜୟା ଦଶମୀଠାରୁ ବେଶ ନିର୍ମାଣ ଅନୁକୂଳ ପରେ ଜୋରସୋରରେ ଚାଲିଛି କାମ। ହେଲେ ଏଥର ଭକ୍ତ କରିପାରିବେ ନାହିଁ ଦର୍ଶନ। ଜଗା ଦର୍ଶନ ପାଇଁ ହାଣ୍ଡିଆ, ତାଟି, ତାଡ଼ି ଆଦି ଆବଶ୍ୟକ। ମାପ ଅନୁଯାୟୀ ନିର୍ମାଣ କରାଯିବ। ସୋଲ, ଜରି, ଜମରାରେ ବେଶ କରାଯିବ। ତେବେ ମହାପ୍ରଭୁଙ୍କର ଏହି ବେଶ ଦେଖିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଆସୁଥିବା ବେଳେ ଏଥର ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଏହି ଯୋଦ୍ଧା ବେଶ ଦେଖିପାରିବେ ନାହିଁ। କରୋନା କଟକଣା କାରଣରୁ ମନ୍ଦିରରେ କେବଳ ରୀତିନୀତି ହେବ ଏବଂ ବିଧି ମୁତାବକ ବେଶ କରାଯିବ। ତେବେ କାର୍ତ୍ତିକ ମାସରେ ଭକ୍ତମାନେ ଅବଢ଼ା ପାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ମନ୍ଦିରର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଅବଢ଼ା ବିକ୍ରି କରିବା ପାଇଁ ପ୍ରଶାସନ ପକ୍ଷରୁ ଅସ୍ଥାୟୀ ସିଡ଼ି ନିର୍ମାଣ କରାଯାଇଛି। ଶ୍ରଦ୍ଧାଳୁମାନେ କାଉଣ୍ଟରରେ ଟଙ୍କା ଜମା କରି ଟୋକନ ନେଇ ଅବଢ଼ା ଆଣିପାରିବେ। ଅବଢ଼ା ବିକ୍ରିକୁ ନେଇ ଶୃଙ୍ଖଳିତ କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଜଣେ ବ୍ୟକ୍ତିଙ୍କ ପାଇଁ 60 ଟଙ୍କା କରାଯାଇଛି। ପୁରୀ ସହରର ଲୋକଙ୍କ ପାଇଁ ବୁଝିଆମାନେ ନେଇ ଘରେ ମହାପ୍ରସାଦ ଦେଇ ଆସିବାର ବ୍ୟବସ୍ଥା ରହିଛି। ବ୍ୟୁରୋ ରିପୋର୍ଟ, ଅଂଶ ଟିଭି। ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।